ରାମାୟଣ ସର୍କିଟରେ ଓଡ଼ିଶାର ମହେନ୍ଦ୍ରଗିରି ଇଏ ହେଉଛି ସେହି ମହେନ୍ଦ୍ରଗିରି ଯାହା ସହିତ ସତ୍ୟ ତ୍ରତୟା ଦ୍ୱାପର ଏବଂ କଳିଯୁଗର ରହିଛି ସମ୍ପର୍କ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ରାମାୟଣ ସର୍କିଟ ରୋଡ୍ମ୍ୟାପ୍ରେ ସାରା ଦେଶରୁ 15 ସ୍ଥାନକୁ ଚିହ୍ନଟ କରାଯାଇଥିବା ବେଳେ ତାଲିକାରେ ଅଛି ଓଡ଼ିଶାର ମହେନ୍ଦ୍ରଗିରି। ପର୍ଯ୍ୟଟନ ମନ୍ତ୍ରାଳୟର ସ୍ୱଦେଶ ଦର୍ଶନ କିମ୍ ଅନ୍ତର୍ଗତ ସମଗ୍ର ଦେଶରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସହିତ ସମ୍ପର୍କ ରଖିଥିବା 15 ସ୍ଥାନ ଯଥା ଅଯୋଧ୍ୟା, ନନ୍ଦୀଗ୍ରାମ, ସିଂହଭରପୁର, ଚିତ୍ରକୂଟ, ସୀତାମଢ଼ି, ବକ୍ସର, ଦରଭଙ୍ଗା, ଜଗଦଲପୁର, ନାସିକ, ନାଗପୁର, ଭଦ୍ରାଚଲମ, ହାମ୍ପି ଏବଂ ରାମେଶ୍ୱରମ ସହିତ ରହିଛି ଓଡ଼ିଶାର ମହେନ୍ଦ୍ରଗିରି। ରାମାୟଣ ଏବଂ ରାମଙ୍କ ସହିତ ରହିଛି ମହେନ୍ଦ୍ରଗିରିର ଅଭେଦ୍ୟ ସମ୍ପର୍କ। ପ୍ରଭୁ ହନୁମାନ ମହେନ୍ଦ୍ରଗିରିରୁ ଲଙ୍କାକୁ ଲମ୍ଫ ପ୍ରଦାନ କରିଥିଲେ ବୋଲି ବିଶ୍ୱାସ ରହିଛି। ଏହା ମଧ୍ୟ ବିଶ୍ୱାସ ରହିଛି ମହେନ୍ଦ୍ରଗିରିରେ ଅବସ୍ଥାନ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏବେ ଏହି ମହେନ୍ଦ୍ରଗିରି ନୂଆ ରୂପ ପାଇବାକୁ ଯାଉଛି। କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲ ଏବଂ ଓଟିଡିସି ସହାୟତାରେ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ। ରାମାୟଣ ତୀର୍ଥ ଭିତରେ ମହେନ୍ଦ୍ରଗିରି ଅଛି, କାହିଁକି ଭଗବାନ ପରଶୁରାମ ଯେଉଁଠି ଆଜି ବି ଚିରଞ୍ଜୀବୀ ହୋଇକିରି ତପସ୍ୟାରତ, ପରଶୁରାମଙ୍କ ପାଖକୁ ରାମଚନ୍ଦ୍ର ବି ଯାଇଛନ୍ତି, ଏଇ କଥା ବି କିମ୍ବଦନ୍ତୀରେ ଅଛି କିଛି କିଛି। ତା ସହିତ ହନୁମାନ ମହେନ୍ଦ୍ରଗିରିରୁ ଲଙ୍କାକୁ ଲମ୍ପ ପ୍ରଦାନ କରିଛନ୍ତି, ଏହା ପୂର୍ଣ୍ଣ ରୂପେ କିମ୍ବଦନ୍ତୀ ଯୁକ୍ତ ଅଟେ। ତେଣୁ ରାମାୟଣ ଭିତରେ ମହେନ୍ଦ୍ରଗିରି ସମ୍ପୂର୍ଣ୍ଣ ରୂପେ ସଂଯୁକ୍ତ ଅଟେ। ବଡ଼ କଥା ହେଲା ଏଠାରେ ରହିଥିବା ସୁଡ଼ଙ୍ଗର ବି ସମ୍ପର୍କ ରହିଛି ଶ୍ରୀକ୍ଷେତ୍ର ସହିତ। ଜଗନ୍ନାଥଙ୍କ ପ୍ରଥମ ଦାରୁବ୍ରହ୍ମ ଏହି ସୁଡ଼ଙ୍ଗ ଦେଇ ଶ୍ରୀକ୍ଷେତ୍ରକୁ ଯାଉଥିଲେ ବୋଲି ବିଶ୍ୱାସ ରହିଛି। ଯେଉଁ ସୁଡ଼ଙ୍ଗରେ ଏବେ ବି ପରଶୁରାମ ଧ୍ୟାନ କରୁଛନ୍ତି, ଆଜି ବି ସେହି ସୁଡ଼ଙ୍ଗ ବିଦ୍ୟମାନ ଅଛି କିନ୍ତୁ ବନ୍ଦ ରହିଛି। ବିଷ୍ଣୁ ଏବଂ ଗୟା ରାକ୍ଷସର କିମ୍ବଦନ୍ତୀ ସହିତ ଜଡ଼ିତ ମହେନ୍ଦ୍ରଗିରି। ପ୍ରଥମେ ଯେଉଁ ଦାରୁ ବିଗ୍ରହ ନିର୍ମାଣ ହୋଇଥିଲା, ସେ ଦାରୁ ଯାଇଥିଲେ ମହେନ୍ଦ୍ରଗିରି ଶିଖରରୁ, ଯେଉଁ ବାଟ ଦେଇ ଯାଇଥିଲେ ତାହା ଏକ ମହେନ୍ଦ୍ରଗିରିରୁ ପୂର୍ବବଙ୍ଗ ଉପସାଗର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଯେତେ ପୁରାଣ ଅଛି ସବୁ ପୁରାଣରେ ମହେନ୍ଦ୍ରଗିରିର ପ୍ରସିଦ୍ଧି ଅଛି। ଏ ମହେନ୍ଦ୍ରଗିରି ହେଉଛି ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ମହେନ୍ଦ୍ରଗିରି ସବୁ ଯୁଗର ତୀର୍ଥସ୍ଥଳୀ, ସବୁ ଯୁଗର। ସତ୍ୟଯୁଗରେ ଭଗବାନ ଶିବ ତପସ୍ୟା କରିଥିଲେ, ତ୍ରେତୟା ଯୁଗରେ ପରଶୁରାମ ସେଠି ତପସ୍ୟା କରୁଛନ୍ତି, ଦ୍ୱାପର ଯୁଗରେ ପଞ୍ଚପାଣ୍ଡବ ସେଠି ବନବାସ କରିଥିଲେ, କଳିଯୁଗରେ କଳିକି ଭଗବାନ ପରଶୁରାମଙ୍କଠୁ ଅସ୍ତ୍ର ନେବେ। ତେଣୁ ଏଭଳି ଅତି ପବିତ୍ର ସ୍ଥାନ ହୋଇଥିବା କାରଣରୁ ଓଡ଼ିଶାରେ ଏହି ପବିତ୍ର ସ୍ଥାନକୁ ରାମାୟଣ ତୀର୍ଥ ଭିତରେ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ପ୍ରଭୁ ଶ୍ରୀରାମଙ୍କ ସହିତ ସମ୍ପର୍କ ଥିବା ଏହି ମହେନ୍ଦ୍ରଗିରିକୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି ବୋଲି ଉପଭୋଗ କରିବା ପାଇଁ। ଏଠାରେ ଶାନ୍ତ ମନୋରମ ପରିବେଶ ଏବଂ ପୌରାଣିକ କଥାବସ୍ତୁ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। କିନ୍ତୁ ଅତି ସୁନ୍ଦର ଜାଗା, ମାନେ ପ୍ରାକୃତିକ ଦୃଶ୍ୟରେ ପୁରା ଭରପୁର, ବର୍ଷା ହେଉଛି ଆଉ ଭାରି ଭଲ ଜାଗା। ଦ ବ୍ୟୁଟି, ନ୍ୟାଚୁରାଲ ବ୍ୟୁଟି ଇଜ୍ ଭେରି ଗୁଡ୍ ଆଣ୍ଡ ଓଡ଼ିଶା ମେ ଆଇ ମିନ୍ ଦିସ୍ ଇଜ୍ ୱାନ୍ ପ୍ଲେସ୍ ଯାହା ଆପ୍ ଲୋକ ଆ ସକ୍ତେ ହୋ। ସତ୍ୟ ଯୁଗରେ ଶିବ ଏଠାରେ ତପସ୍ୟା କରୁଥିଲେ, ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଏଠାରେ ରହୁଥିଲେ, ତୃତୀୟରେ ପରଶୁରାମ ତପସ୍ୟା କରୁଥିଲେ ଏବଂ କଳି ଯୁଗରେ କଳ୍କି ଭଗବାନ ଏଠାରେ ତପସ୍ୟାରତ ପରଶୁରାମଙ୍କ ଠାରୁ ଅସ୍ତ୍ର ନେବେ ବୋଲି ବିଶ୍ୱାସ ରହିଛି। ସବୁ ଯୁଗର ତୀର୍ଥସ୍ଥଳୀ ମହେନ୍ଦ୍ରଗିରି, ପଞ୍ଚୁ ପାଣ୍ଡବ ଏଠାରେ ରହିଥିବାରୁ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଏଠାରେ ନିର୍ମାଣ ହୋଇଛି 3 ମନ୍ଦିର, କୁନ୍ତି ମନ୍ଦିର, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର ଏବଂ ଅର୍ଜୁନ ଗୁମ୍ଫା। ଶୈବପୀଠ ଭାବେ ମଧ୍ୟ ମହେନ୍ଦ୍ରଗିରିର ରହିଛି ବେଶ ଖ୍ୟାତି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହିତ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।